ଆମେ ପଢ଼ିଥିଲେ ସ୍ୱାଧୀନତା ପରେ ଆମେ ଏବେ ବି କଷ୍ଟ ପାଉଛେ, କିନ୍ତୁ ସ୍ୱାଧୀନତା ପରେ ଆମେ ଆହୁରି ଆହୁରି କଷ୍ଟ କରିବା ଏବଂ ଆଗକୁ ବଢ଼ିବା। ଆମର ଦୁଃଖ ସରିନି, ତେଣୁ ଆମେ ଭବିଷ୍ୟତ ପାଇଁ ଏକ ନୂଆ ସ୍ୱପ୍ନ ମଧ୍ୟ ଦେଖିଥିଲେ, ସେଥିପାଇଁ ଆମେ ଆହୁରି କଷ୍ଟ କରିବା ଏବଂ ଆଗକୁ ବଢ଼ିବା। ଦେନ୍ ନେକ୍ସଟ ଯାହା ଦ ଫ୍ୟୁଚର ଇଜ ନଟ୍ ୱାନ୍ ଅଫ୍ ଦ ଇଜି ଅଫ୍ ରେଷ୍ଟିଂ ବଟ୍ ଦ ଇନ୍ସିଷ୍ଟେନ୍ସ ଷ୍ଟ୍ରାଇଭିଂ ସୋ ଦ୍ୟାଟ୍ ୱି ମେ ଫୁଲଫିଲ୍ ଦ ପ୍ଲେସ୍ ୱି ହାଭ୍ ସୋ ଅଫନ୍ ଟେକେନ୍ ଆଣ୍ଡ ୱାନ୍ ଅଫ୍ ଦ ସାର୍ ୱି ଶାଲ୍ ଟେକ୍ ଟୁଡେ ଦ ସର୍ଭିସ୍ ଅଫ୍ ଇଣ୍ଡିଆ ମିନ୍ସ ଦ ସର୍ଭିସ୍ ଅଫ୍ ମିଲିୟନ୍ସ ହୁ ସଫର। ଇଟ୍ ମିନ୍ସ ଦ ଏଣ୍ଡିଂ ଅଫ୍ ପୋଭର୍ଟି ଆଣ୍ଡ ଇଗ୍ନୋରାନ୍ସ ଆଣ୍ଡ ଡିଜିଜ୍ ଆଣ୍ଡ ଇନ୍ଇକ୍ୱାଲିଟି ଆଣ୍ଡ ଅପରଚୁନିଟି। ଦ ଆମ୍ବିସନ୍ ଅଫ୍ ଦ ଗ୍ରେଟେଷ୍ଟ ମ୍ୟାନ୍ ଅଫ୍ ଆୱାର ଜେନେରେସନ୍ ହାଜ୍ ବିନ୍ ଟୁ ୱାଇପ୍ ଆଉଟ୍ ଏଭ୍ରି ଟିୟର୍ ଫ୍ରମ୍ ଏଭ୍ରି ୱାନ୍ ଆଇଜ୍ ଦ୍ୟାଟ୍ ମେ ବି ବିୟଣ୍ଡ ଆସ୍, ବଟ୍ ଆଜ୍ ଲଙ୍ଗ୍ ଆଜ୍ ଦେର୍ ଆର୍ ଟିୟର୍ସ ଆଣ୍ଡ ସଫରିଂ ସୋ ଲଙ୍ଗ୍ ଆୱାର ୱାର୍କ ୱିଲ୍ ନଟ୍ ଏଣ୍ଡ ଅର୍ ୱିଲ୍ ନଟ୍ ଓଭର। ସୋ ଲେଟ୍ ମି ଫାର୍ଷ୍ଟ ଏକ୍ସପ୍ଲେନ୍ ୟୁ ଦ ମିନିଂସ୍। ଏବେ ଆମେ ତାର କିଛିଟା କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା ଏବଂ ତାର ପାରାଗ୍ରାଫକୁ ଆମେ ବୁଝେଇବା। ଇଜି ଅର୍ଥ କମ୍ଫର୍ଟ ଅର୍ଥାତ୍ ଆରାମ। ଇନ୍ସିଷ୍ଟେନ୍ ଅର୍ଥ ଅନ୍ଏଣ୍ଡିଂ ଅବିଶ୍ରାନ୍ତ ଅର୍ଥାତ୍ କେବେ ସରିନଥିବା। ଇଗ୍ନୋରାନ୍ସ ଲ୍ୟାକ୍ ଅଫ୍ ନଲେଜ୍ ଅର୍ଥାତ୍ ଅଜ୍ଞତା। ଗ୍ରେଟେଷ୍ଟ ମ୍ୟାନ୍ ଅଫ୍ ଆୱାର ଜେନେରେସନ୍ ଅର୍ଥାତ୍ ଆମ ପିଢ଼ିର ମହାନ ବ୍ୟକ୍ତି, ସେ ହେଉଛନ୍ତି ଆମର ବାପୁଜୀ ଅର୍ଥାତ୍ ମହାତ୍ମା ଗାନ୍ଧୀ। ସ୍କ୍ଲିଙ୍ଗ ଅର୍ଥ ଷ୍ଟିକ୍ ଅର୍ଥାତ୍ ଲାଗି ରହିଥିବା। ୱାଇପ୍ ରିମୁଭ୍ ଟିୟର୍ ଓ ଲୁହ ପୋଛିବା। ଫେଥଫୁଲ ଅର୍ଥ ଗୁରୁତ୍ୱପୂର୍ଣ୍ଣ। ରିଆଲିଟି ଅର୍ଥ ବାସ୍ତବତା। ଦ ଫ୍ୟୁଚର ଇଜ୍ ନଟ୍ ୱାନ୍ ଅଫ୍ ଦ ଇଜି ଅଫ୍ ରେଷ୍ଟିଂ ଅଫ୍ ବଟ୍ ଇନ୍ସିଷ୍ଟେନ୍ସ ଷ୍ଟ୍ରାଇଭିଂ ସୋ ଦ୍ୟାଟ୍ ୱି ମେ ଫୁଲଫିଲ୍ ଦ ପ୍ଲେସ୍ ୱି ହାଭ୍ ନୋ ଅଫନ୍ ଟେକେନ୍ ଆଣ୍ଡ ଦ ୱାନ୍ ୱି ଶାଲ୍ ଟେକେନ୍ ଟୁଡେ। ଅର୍ଥାତ୍ ଭବିଷ୍ୟତ କହିଲେ ଆରାମ କିମ୍ବା ବିଶ୍ରାମ ନେବା ନୁହେଁ, ଅର୍ଥ ଆମେ ସେ ଯେଉଁ ଆମେ ପ୍ରତିଜ୍ଞା କରିଥିଲେ ସେ ପ୍ରତିଜ୍ଞା ଗୁଡ଼ିକ ଏବେ ସମୟ ଆସିଯାଇଛି, ସେସବୁକୁ ଆମେ ପୂରଣ କରିବା। ଦ ସର୍ଭିସ୍ ଅଫ୍ ଇଣ୍ଡିଆ ମିନ୍ସ ଅର୍ଥାତ୍ ଦେଶର ସେବା ଅର୍ଥ, ଦେଶର ସେବା ଅର୍ଥ ଆମେ ସେବା କରିବା ଦେଶର ଲୋକବାସୀମାନଙ୍କୁ, ଲୋକମାନଙ୍କୁ ଯେଉଁମାନେ କଷ୍ଟ ପାଉଛନ୍ତି ଓ ଦୁଃଖରେ ପୀଡ଼ିତ ହେଉଛନ୍ତି। ଇଟ୍ ମିନ୍ସ ଦ ଏଣ୍ଡିଂ ଅଫ୍ ପୋଭର୍ଟି ଆଣ୍ଡ ଇଗ୍ନୋରାନ୍ସ ଆଣ୍ଡ ଡିଜିଜ୍ ଆଣ୍ଡ ଇନ୍ଇକ୍ୱାଲିଟି ଆଣ୍ଡ ଅପରଚୁନିଟି। ଅର୍ଥାତ୍ ଆମ ଦେଶରେ ଥିବା ଯେଉଁ ପୋଭର୍ଟି ଅର୍ଥାତ୍ ପଇସାପତ୍ର ପାଇଁ ଯାହାର ଦୁଃଖରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଦାରିଦ୍ରତାର ଭୋଗ କରୁଛନ୍ତି ତାଙ୍କୁ ଦୂର କରିବା, ଆଉ ଇନ୍ଇକ୍ୱାଲିଟି ଭେଦ ବିବାଦକୁ ଯେଉଁମାନେ ପୀଡ଼ିତ ହେଇକିନି କଷ୍ଟ ପାଉଛନ୍ତି ସେସବୁକୁ ଦୂର କରିବା। ଦ ଆମ୍ବିସନ୍ ଅଫ୍ ଗ୍ରେଟେଷ୍ଟ ମ୍ୟାନ୍ ଅଫ୍ ଆୱାର ଜେନେରେସନ୍ ହାଜ୍ ବିନ୍ ଟୁ ୱାଇପ୍ ଆଉଟ୍ ଏଭ୍ରି ଟିୟର୍ସ ଫ୍ରମ୍ ଏଭ୍ରି ୱାନ୍ ଆଇଜ୍। ଅର୍ଥାତ୍ ଆମ ଦେଶର ପୀଡ଼ିତର ମହାନ ବ୍ୟକ୍ତି, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ସେ ସ୍ୱପ୍ନ ଦେଖିଥିଲେ ଏକ ସୁନ୍ଦର ଭବିଷ୍ୟତ ଓ ସୁନ୍ଦର ଭାରତ ଯାହାକି ସବୁ ଲୋକମାନଙ୍କର ଦୁଃଖ କଷ୍ଟ ଦୂର କରିଦେବେ, ଲୋକମାନଙ୍କର ଆଲୁହ ପୋଛିଦେବେ, ତାଙ୍କ ଆଖିରୁ ଅଶ୍ରୁ ପୋଛିଦେବେ ଓ ଏକ ସୁଖ ଶାନ୍ତି ଶାନ୍ତିମୟ ଭାରତର ସ୍ୱପ୍ନ ଦେଖିଥିଲେ। ତାଙ୍କ ସ୍ୱପ୍ନକୁ ପୂରଣ କରିବାର ଏବେ ସମୟ ଆସିଯାଇଛି। ଦ୍ୟାଟ୍ ୱି ମେ ବି ବିୟଣ୍ଡ ଆସ୍ ବଟ୍ ଆଜ୍ ଲଙ୍ଗ୍ ଆଜ୍ ଦେ ଆର୍ ଟିୟର୍ସ ଆଣ୍ଡ ସଫରିଂ ସୋ ଲଙ୍ଗ୍ ଆୱାର ୱାର୍କ ୱିଲ୍ ନଟ୍ ବି ଓଭର। ତ ଯେପର୍ଯ୍ୟନ୍ତ ଆମ ଆଖିରେ ଅଶ୍ରୁ ଥିବ, ଲୁହ ଥିବ, ଏସବୁକୁ ଆମେ ଆଗକୁ ବଢ଼ିପାରିବା ନାହିଁ, ସେଥିପାଇଁ ଆମକୁ ଅନେକ କଷ୍ଟ ମଧ୍ୟ କରିବାକୁ ପଡ଼ିବ। ଆଣ୍ଡ ସୋ ୱି ହାଭ୍ ଟୁ ଲେବର୍ ଆଣ୍ଡ ଟୁ ୱାର୍କ ଆଣ୍ଡ ୱାର୍କ ହାର୍ଡ ଟୁ ଗିଭ୍ ରିଆଲିଟି ଟୁ ଆୱାର ଡ୍ରିମ୍ସ। ଏଥିପାଇଁ ଆମକୁ ବହୁତ ବହୁତ କଷ୍ଟ ପରିଶ୍ରମ କରିବାକୁ ପଡ଼ିବ ଏ ତାଙ୍କର ଏ ସୁନ୍ଦର ସ୍ୱପ୍ନକୁ ପୂରଣ କରିବା ଲାଗି। ଦୋଜ୍ ଡ୍ରିମ୍ସ ଆର୍ ଫର୍ ଇଣ୍ଡିଆ ବଟ୍ ଦେ ଆର୍ ଅଲ୍ସୋ ଫର୍ ଦି ୱାର୍ଲ୍ଡ ଫର୍ ଅଲ୍ ଦି ନେସନ୍ସ ଆଣ୍ଡ ଦ ପିପଲ୍ ଦୋଜ୍ ଡ୍ରିମ୍ସ ଫର୍ ଆୱାର ଇଣ୍ଡିଆ। ଅର୍ଥାତ୍ ଆମକୁ ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ିବ, କଠିନରୁ କଠିନ ପରିଶ୍ରମ କରିବାକୁ କାହା ପାଇଁ, ଏଇ ଯେଉଁ ସ୍ୱପ୍ନ, ଏକ ସୁନ୍ଦର ସ୍ୱପ୍ନ, ସୁନ୍ଦର ଭାରତର ସ୍ୱପ୍ନ ଦେଖିଥିଲେ ସେସବୁକୁ ଆମେ ପୂରଣ କରିବା। କେମିତି? ଏ ସ୍ୱପ୍ନ କେବଳ ଭାରତର ନୁହଁ, ପୁରା ବିଶ୍ୱର, ପୁରା ଦେଶର, ପୁରା ଦେଶବାସୀ ଲୋକମାନଙ୍କର ସ୍ୱପ୍ନ ଯାହାକି ଆମେ ପୂରଣ କରିବାକୁ ଯାଉଛେ। ଆଣ୍ଡ ଟୁ କ୍ଲୋଜ୍ଲି ନିଟ୍ ଟୁଗେଦର ଟୁଡେ ଫର୍ ଏଭ୍ରି ୱାନ୍ ଅଫ୍ ଦେମ୍ ଇମାଜିନ୍ ଦ୍ୟାଟ୍ ଇଟ୍ ଟେଲ୍ live apart, peace is said to be indivisible, so is freedom, so is prosperity now
and also the disasters in this one world can be longer be split into isolated fragments. अर्थात आम एमती परिश्रम करवा एमती लोक मान विषय चिंता करवा कि एक सूत्र में बांधि सब लोक मैंने कई परस्पर ठू अलग हेबानी और आम देश एकत्रित एक समस्ते जमती रहा और एकत्रित एक सुख शांतिर जीवन जापन करवा. The future is not one of ease or resting, but of incessant striving so that we may fulfill the place we have so often taken and one we shall take in today. The service of India means the service of millions of who suffer. It means the ending of poverty and ignorance and disease of inequality of opportunity. The ambition of the generation, a greatest man of our generation, has been to wipe out every tears from every one eye. That may be beyond us, but as long as there are tears and suffering, so long our work will not be over. Arthat, the future is not one of the ease of resting, but of incessant striving. Arthat, ease artho comfort ba aram, insistent artho unending or abishranta arthat sesa na hothiba, ignorance artho lack of knowledge or ogyata. The future is not one of ease or resting but incessant striving arthat ama bhavishyata kahile amaro bisram naba o aram karibara samay no ebe amaku samay asi dechi पूरण करिबा जहाँकि आम आगुरु प्रतिज्ञा करिथिले एवं एबे समय आसी से प्रतिज्ञा को केमती पूरण करिबा. द सर्विस ऑफ इंडिया मीन्स द सर्विस ऑफ मिलियंस हु सफर अर्थात सर्विस ऑफ इंडिया अर्थ देशर सेवा अर्थ कौन देशर सभा कह सेवा कहले मिलियंस ऑफ पीपल हु सफर देशवासी बहुत बहुत देशवासी जो मैंने पीड़ित होती दुखर पीड़ित होती सेवा करवा. इट मीन्स द एंडिंग ऑफ पॉवर्टी एंड इग्नोरेंस एंड डिजीज एंड इनइक्वालिटी ऑफ अपॉर्चुनिटी अर्थात इग्नोरेंस अर्थ लैक ऑफ नॉलेज और अज्ञता जो मान जो मानकर से ज्ञान ना जो मैंने अज्ञान अज्ञात अच्छा से सब जिनस एवं जहाँ पाखे पैसा पत्र नहीं जो मैंने कष्ट से मानती ये सब दूर करवा एवं जाति भेद को जो मैंने कष्ट भेद भाव जो मैंने कष्ट से सब कु दूर करवा ये सब को आम दूर करार ए समय आसी. The ambition of the greatest man of our generation. The ambition of the greatest man अर्थ आम पीढ़ीर महान व्यक्ति से होंगे आमर बापूजी जे कि महात्मा गांधी से एक शांत भारत स्वप्न देखते अर्थात एमती गोटे भारत जे कि शांति लोक चलुवे और दुख कष्ट भेदभाव न हिंसा नसबुर स्वप्न देखते एवं समय आसी आम से महान व्यक्ति स्वप्न को पूरण करवा. द ग्रेटेस्ट मैन ऑफ आवर जेनरेसन हैज बीन टू वाइप आउट एवरी टीयर्स फ्रॉम आवर आई दैट मे बी बियॉन्ड अस बट एज लॉन्ग एज देयर वर टीयर्स ऑफ सफरिंग सो लॉन्ग आवर व्हाट विल नेवर विल ओवर और एंड अर्थात से महान व्यक्ति से चाहूँगे सब लोक मान आखिर लुह पोछीदेपी दुख दूर करदे दारिद्रता दूर करदे से तेणु जेपर्यंत आम मान आखिरे लुह थी आम के आग को बढ़ी पार्बानी जेपर्यंत आम कष्ट दुख करें केवे भी बढ़ी पार्बानी. एंड सो वी हैव टू लेबर एंड टू वर्क हार्ड टू गिव रियलिटी टू आवर ड्रीम्स तेणु ये सब करने हमको कौन करवाक हम आमको कठिन रु कठिन परिश्रम करवाक हम तो कठिन रु कठिन परिश्रम कले स्वप्न को आम
ରିଆଲିଟିରେ ପରିଣତ କରିପାରିବା। ରିଆଲିଟି ଅର୍ଥ ବାସ୍ତବତାରେ ପରିଣତ କରିପାରିବା। ଯେପର୍ଯ୍ୟନ୍ତ ଆମେ ପରିଶ୍ରମ ନ କରିବା ଆମେ ସେ ପର୍ଯ୍ୟନ୍ତ ଏ ସୁନ୍ଦର ଭବିଷ୍ୟତର ସ୍ୱପ୍ନକୁ ବାସ୍ତବରେ ପରିଣତ କରିପାରିବା ନାହିଁ। ଦୋଜ୍ ଡ୍ରିମ୍ସ ଆର୍ ଫର୍ ଇଣ୍ଡିଆ ଆଣ୍ଡ ଅଲ୍ସୋ ଫର୍ ଦି ୱାର୍ଲ୍ଡ। ଏହା ଏହି ସ୍ୱପ୍ନ କେବଳ ଆମ ଭାରତର ସ୍ୱପ୍ନ ନଥିଲା, ଏହା ସାରା ବିଶ୍ୱର ସ୍ୱପ୍ନ, ସାରା ଦେଶବାସୀଙ୍କର ସ୍ୱପ୍ନ। ଆଣ୍ଡ ଦ ପିପୁଲ୍ସ ଆର୍ ଟୁ କ୍ଲୋଜ୍ଲି ନିଟ୍ ଟୁଗେଦର ଟୁଡେ। ଆଉ ଲୋକମାନେ ଏତେ ସୁନ୍ଦର ବନ୍ଧା ହେଇ, ଏକ ସୂତ୍ରରେ ବନ୍ଧା ହେଇ, ଏକତ୍ରିତ ହେଇକି ଆଗକୁ ବଢ଼ିବେ। ଆଣ୍ଡ ଫର୍ ଏନି ୱାନ୍ ଅଫ୍ ଦେମ୍ ଟୁ ଇମାଜିନ୍ ଦ୍ୟାଟ୍ ଇଟ୍ କ୍ୟାନ୍ ଲିଭ୍ ଆପାର୍ଟ। କେହି ବି ଜଣେ ଏଠାରୁ ଦୂରେଇ ଯିବାର ଚିନ୍ତା ମଧ୍ୟ କରିପାରିବେନି। ପିସ୍ ଇଜ୍ ସେଡ୍ ଟୁ ବି ଇଣ୍ଡିଭିଜିବଲ୍ ଆଣ୍ଡ ସୋ ଇଜ୍ ଫ୍ରିଡମ୍, ସୋ ଇଜ୍ ପ୍ରସ୍ପେରିଟି ନାଉ ଆଣ୍ଡ ଅଲ୍ସୋ ଇଜ୍ ଡିଜାଷ୍ଟର ଇଜ୍ ୱାନ୍। ଅଲ୍ କ୍ୟାନ୍ ବି ନୋ ଲଙ୍ଗର୍ ବି ସ୍ପ୍ଲିଟ୍ ଇଣ୍ଟୁ ୱାନ୍ ଆଇସୋଲେଟେଡ୍ ଫ୍ରାଗମେଣ୍ଟସ୍। ଅର୍ଥାତ୍ ଆମେ ଯଦି ଏକତ୍ରିତ ହେଇକି ଆଗକୁ ବଢ଼ିବା, ଶାନ୍ତି ଶୃଙ୍ଖଳା ଓ ଏସବୁ ତ ନିଶ୍ଚିତ ହିଁ ଆଗକୁ ଆସିବ, ଓ ପ୍ରସ୍ପରିଟି ଓ ଆମର ଭବିଷ୍ୟତ ଆଗକୁ ଆଗକୁ ନିଶ୍ଚିତ ବଢ଼ିବ। ତେଣୁ ଆମେ ଏମିତି ଏକତ୍ରିତ ହେଇକି କାମ, ପରିଶ୍ରମ, କଠିନରୁ କଠିନ ପରିଶ୍ରମ କରି ଚାଲିଥିବା। ଟୁ ଦ ପିପଲ୍ ଅଫ୍ ଇଣ୍ଡିଆ ହୁଜ୍ ରିପ୍ରେଜେଣ୍ଟେଟିଭ୍ସ ୱି ଆର୍, ୱି ମେକ୍ ଆନ୍ ଆପିଲ୍ ଟୁ ଜଏନ୍ ଅସ୍ ୱିଥ୍ ଦ ଫେଥ୍ ଆଣ୍ଡ କନ୍ଫିଡେନ୍ସ ଇନ୍ ଦ ଗ୍ରେଟ୍ ଆଡ଼ଭେଞ୍ଚର। ଅର୍ଥାତ୍ ଆମ ଦେଶର, ଆମ ଭାରତ ଦେଶର ଜନସାଧାରଣଙ୍କୁ ଆମେ ଆମେ ଏକ ପ୍ରତିନିଧି ଭାବେ ନିବେଦନ କରୁଛୁ ଯେ ଟୁ ରିଜଏନ୍ ଅସ୍ ୱିଥ୍ ଦ ଫେଥ୍ ଆଣ୍ଡ କନ୍ଫିଡେନ୍ସ। ଅର୍ଥାତ୍ ବିଶ୍ୱାସ ଏବଂ ଦୃଢ଼ତାରେ ଆମ ସାଙ୍ଗରେ ସାଥ ଦେବା ପାଇଁ ଆମେ ଆମ ଜନସାଧାରଣଙ୍କୁ ନିବେଦନ କରୁଛୁ। ଦିସ୍ ଇଜ୍ ନୋ ଟାଇମ୍ ଫର୍ ପିଟି ଆଣ୍ଡ ଡିଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍, ନୋ ଟାଇମ୍ ଫର୍ ଇଲ୍ ୱିଲ୍ ଅର୍ ବ୍ଲେମିଂ ଅଦର୍ସ। ୱି ହାଭ୍ ଟୁ ବିଲ୍ଡ ଅ ନୋବଲ୍ ମ୍ୟାନ୍ସନ୍ ଅଫ୍ ଫ୍ରି ଇଣ୍ଡିଆ wherever all her children may dwell। To the people of India, whose representatives we are, we make an appeal to join us with faith and confidence in this great adventure। Arthat ama desaro, ama bharata desaro janasadharanaku ame eko pratinidhi hisabre ନିବେଦନ କରୁଛୁ ଯେ ଆମ ସାଥୀ ଦେବା ପାଇଁକି, ଯେଉଁଥିରେ କି ଏକ ବିଶ୍ୱାସ ଦୃଢ଼ତାର ସହିତ ଆମ ସହିତ ଏକତ୍ରିତ ହେଇକି ଆଗକୁ ବଢ଼ିବା। ଦିସ୍ ଇଜ୍ ଏବେ ସମୟ ଆସିଯାଇଛି। ଦିସ୍ ଇଜ୍ ନୋ ଟାଇମ୍ ଫର୍ ପିଟି ଆଣ୍ଡ ଡିଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍, ନୋ ଟାଇମ୍ ଫର୍ ଇଲ୍ ୱିଲ୍ ଅର୍ ବ୍ଲେମିଂ ଅଦର୍ସ। ଏବେ ଏକ ଭବିଷ୍ୟତ ଗଢ଼ିବାର ସମୟ। ଏହି ସମୟ ଆମେ ଅନ୍ୟକୁ ବ୍ଲେମ୍ କରିବାର ସମୟ ନୁହଁ, ଅନ୍ୟର ଦୁଶ୍ଚିନ୍ତା କରିବାର ସମୟ ନୁହଁ, ଅନ୍ୟକୁ ପରିହାସ କରିବାର ସମୟ ନୁହଁ। ଏହା ସମୟ ହେଉଛି ୱି ହାଭ୍ ଟୁ ବିଲ୍ଡ ଦ ନୋବଲ୍ ମ୍ୟାନ୍ସନ୍ ଅଫ୍ ଫ୍ରି ଇଣ୍ଡିଆ ୱେ ଅଲ୍ ଆର୍ ଚିଲଡ୍ରେନ୍ ମେ ଡ୍ୱେଲ୍। ଏବେ ସମୟ ହେଉଛି ଆମେ କେମିତି ଏକତ୍ରିତ ହେଇକି ଏକ ନୂଆ ସୁନ୍ଦର ଭବିଷ୍ୟତ ଗଢ଼ିବା। ମ୍ୟାନ୍ସନ୍ ଅର୍ଥ ଗ୍ରେଟ୍ ବିଲ୍ଡିଂ, ନୋବଲ୍ ମ୍ୟାନ୍ସନ୍ ଅର୍ଥ ଗ୍ରେଟ୍ ବିଲ୍ଡିଂ, ଅର୍ଥାତ୍ ବିରାଟ ଅଟ୍ଟାଳିକା। ଅର୍ଥାତ୍ ଆମେ ଆମ ଦେଶର, ଆମ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତେଣୁ ଆମେ ଆମ ପିଲାମାନଙ୍କୁ ଏପରି ଗଢ଼ିବା ଯିଏକି ଭବିଷ୍ୟତରେ ଉଜ୍ଜଳ ଭାବରେ ଚମକି ଉଠିବ, ଏକ ସୁନ୍ଦର ଭବିଷ୍ୟତ ତାଙ୍କର ଗଢ଼ି ଉଠିବ। ଏବେ ସମୟ ଆସିଛି ଆମେ ଆମର ଦେଶର ଭବିଷ୍ୟତ, ଆମେ ପିଲାମାନଙ୍କୁ ଆମେ ସୁନ୍ଦର ଭାବରେ କେମିତି ଗଢ଼ିବା। ଦେ ଆପଏଣ୍ଟେଡ୍ ଡେ ହାଜ୍ କମ୍, ଦ ଡେ ଆପଏଣ୍ଟେଡ୍ ଅଫ୍ ଡେଷ୍ଟିନି ଆଣ୍ଡ ଇଣ୍ଡିଆ ଷ୍ଟାଣ୍ଡସ୍ ଫୋର୍ଥ ଅଗେନ୍ ଆଫ୍ଟର୍ ଲଙ୍ଗ୍ ସ୍ଲମ୍ବର୍ ଆଣ୍ଡ ଷ୍ଟ୍ରଗଲ୍ ଅୱେ ଭାଇଟାଲ୍ ଫ୍ରି ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ। ଅର୍ଥାତ୍ ଦ ଆପଏଣ୍ଟେଡ୍ ଡେ ହାଜ୍ କମ୍, ଅର୍ଥାତ୍ ଆପଏଣ୍ଟେଡ୍ ଡେ ଅର୍ଥ ନିର୍ଦ୍ଦିଷ୍ଟ ଦିନ। ଏବେ ସେ ନିର୍ଦ୍ଦିଷ୍ଟ ଦିନ ଆସିଯାଇଛି, ଆମର
ଭବିଷ୍ୟତର ଆମ ଭାରତର ଭବିଷ୍ୟତ ଗଢ଼ିବାର ସେ ଦିନ ଆସିଯାଇଛି। ବହୁତ କଷ୍ଟ, ଲୋକ କଷ୍ଟରେ ପୀଡ଼ିତ ହେଉଥିବା ଦୀର୍ଘ କାଳରୁ ଯେତେବେଳେ ବ୍ରିଟିଶର୍ସ ମାନେ ତାଙ୍କୁ ଶାସନ କରି ରଖିଥିଲେ, ସେ ସବୁକୁ ସବୁ ଓଭରକମ୍ କରିକି ତାଙ୍କୁ ସେ ସବୁ କଷ୍ଟକୁ ସହି ସେ ସବୁକୁ ପଛରେ ଛାଡ଼ି ଏବେ ଆଗରୁ ଉଠିଯାଇଛି, ଆଉ ଉଠି ଆସିଛନ୍ତି। ଏବେ ସମୟ ଆସିଯାଇଛି ସେସବୁ ଜିନିଷକୁ ଭୁଲି ଏବେ ନୂଆ ଭବିଷ୍ୟତରେ ଗଢ଼ିବା ପାଇଁ ଆମେ ସ୍ୱପ୍ନ ଦେଖିବା। ଆମେ ଏବେ ଦେଶର ସ୍ୱାଧୀନତା ପରେ ଜାଗ୍ରତ ହୋଇଉଠିବା ଏବଂ ଆମର ପାଷ୍ଟ ପଛରେ ଯାହା ସବୁ ଘଟିଯାଇଛି ସେସବୁକୁ ପଛରେ ଛାଡ଼ି ଦେଇକି ଏବେ ଆମେ ଟର୍ଣ୍ଣିଂ ପଏଣ୍ଟ ଆଣିବା, ଆମ ଦେଶର ଏକ ସୁନ୍ଦର ନୂଆ ଭବିଷ୍ୟତର ଗଢ଼ିବା ପାଇଁ ଏକ ନୂଆ ବଦଲାଅ ଚେଞ୍ଜ ଆଣିବା ଦେଶ ପାଇଁ। ଆଣ୍ଡ ଦ ହିଷ୍ଟ୍ରି ବିଗିନ୍ସ ଏ ନ୍ୟୁ ଫର ଅସ୍, ଏବଂ ଇତିହାସକୁ ବଦଳେଇ ଦେବା ଏବଂ ଏକ ନୂଆ ଇତିହାସ ଗଢ଼ିବା। ୱିଚ୍ ୱି ଶାଲ୍ ଲିଭ୍ ଆଣ୍ଡ ଆକ୍ଟ ଆଣ୍ଡ ଅଦର୍ସ ୱିଲ୍ ରାଇଟ୍ ଆବାଉଟ୍, ଯାହାକି ଆମେ ଏ ନୂଆ ଭାରତକୁ ଆମେ ନିଜେ ମଧ୍ୟ ଚଳିବା ଏବଂ ଅନ୍ୟମାନେ ଏଇ ବଦଳିବା ଭାରତ ବିଷୟରେ ଲେଖିବେ ମଧ୍ୟ। ଇଟ୍ ଇଜ୍ ଅ ଫେଟଫୁଲ୍ ମୁମେଣ୍ଟ ଫର ଅସ୍ ଇନ୍ ଇଣ୍ଡିଆ ଆଣ୍ଡ ଫର ଅଲ୍ ଏସିଆ ଫର ଦ ୱାର୍ଲ୍ଡ। ଅ ନ୍ୟୁ ଷ୍ଟାର ରାଇଜେସ୍, ଦ ଷ୍ଟାର ଅଫ୍ ଫ୍ରିଡମ୍ ଇନ୍ ଦ ଇଷ୍ଟ। ଅ ନ୍ୟୁ ହୋପ୍ କମ୍ସ ଇନ୍ ଟୁ ବିଙ୍ଗ, ଅ ଭିଜନ୍ ଅଫ୍ ଲଙ୍ଗ୍ ଚେରିଷ୍ ମେଟ୍ରୋଲିସ୍। ମେ ଦ ଷ୍ଟାର ନେଭର ସେଟ୍ ଆଣ୍ଡ ଦ ହୋପ୍ ନେଭର ବି ବିଟ୍ରେଡ୍। ଅର୍ଥ ଫେଟଫୁଲ୍, ଅର୍ଥ କ୍ରୁସିଆଲ୍, ଅର୍ଥ ଗୁରୁତ୍ୱପୂର୍ଣ୍ଣ। ଇଟ୍ ଇଜ୍ ଅ ଫେଟଫୁଲ୍ ମୁମେଣ୍ଟ ଫର ଅସ୍ ଇନ୍ ଇଣ୍ଡିଆ, ଏହା ଏକ ମହତ୍ୱପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା, କେବଳ ଭାରତ ପାଇଁ ନୁହଁ, ପୁରା ଏସିଆର, ପୁରା ବିଶ୍ୱର ଥିଲା ମହତ୍ୱପୂର୍ଣ୍ଣ ଦିନ, ଯେଉଁଦିନ କି ଅ ନ୍ୟୁ ଷ୍ଟାର ରାଇଜେସ୍, ଦ ଷ୍ଟାର ଅଫ୍ ଫ୍ରିଡମ୍ ଇନ୍ ଦ ଇଷ୍ଟ, ଯେତେବେଳେ ଆମ ଦେଶ ଶାସନରୁ ମୁକ୍ତ ପାଇ ସ୍ୱାଧୀନତା ହୋଇଥିଲା। ଅ ନ୍ୟୁ ଷ୍ଟାର ରାଇଜେସ୍, ଅର୍ଥ ଷ୍ଟାର ଫ୍ରିଡମ୍ ଫ୍ରମ୍ କଲୋନିଆଲ ରୁଲ୍, ଶାସନରୁ ମୁକ୍ତ ପାଇଥିବା ସ୍ୱାଧୀନତାର ତାରକା। ଅର୍ଥାତ୍ ଯେତେବେଳେ କଲୋନିଆଲ ରୁଲ୍, ଯେତେବେଳେ ଆମ ଭାରତ ଉପରେ କଲୋନିଆଲ ରୁଲ୍ ଚାଲିଥିଲା, ସେ ସବୁଠାରୁ ସ୍ୱାଧୀନତା ହୋଇଥିଲା ସେଇଦିନ। ସେହି ମୁମେଣ୍ଟ ହେଉଛି ଆମର ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯିଏକି ଖାଲି ଭାରତରେ ନୁହଁ, ପୁରା ବିଶ୍ୱ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅ ନ୍ୟୁ ହୋପ୍ କମ୍ସ ଇନ୍ ଟୁ ବିଙ୍ଗ, ଅ ଭିଜନ୍ ଅଫ୍ ଲଙ୍ଗ୍ ଚେରିଷ୍ଡ ମେଟ୍ରୋଲାଇଜ୍, ଅର୍ଥାତ୍ ମେଟ୍ରୋଲାଇଜ୍ ଅର୍ଥ ବିକମ୍ସ ଅ ରିଆଲିଟି, ଅର୍ଥାତ୍ ବାସ୍ତବରେ ପରିଣତ ହେବା, ଏହା ଅର୍ଥାତ୍ ବାସ୍ତବରେ ପରିଣତ ହେବା ମାତ୍ର ସ୍ୱାଧୀନତାକୁ ଆମେ ପୂର୍ଣ୍ଣ ସ୍ୱାଧୀନତାକୁ ଆଣିବା ପାଇଁକି ଆମେ ଏବେ ସ୍ୱପ୍ନ ଦେଖୁଛେ। ମେ ବି ଦି ଷ୍ଟାର ନେଭର ସେଟ୍, ଏଇ ଉଜ୍ଜଳ ତାରକା କେବେ ବି ଲିଭି ନଯାଉ, ଏ ଆମର ଭିତରେ ଥିବା ଜାଗ୍ରତ ହେଇଥିବା ଏ ଉଜ୍ଜଳ ତାରକା ସେମିତି ଆମର ଆଶାର କିରଣ ହେଇକି ଥାଉ, ଏବଂ ଆମ ଭିତରେ ସେଇ ଆଶାର କିରଣ ଆମ ଭାରତର ଭବିଷ୍ୟତକୁ ଉଜ୍ଜଳିତ କରିଥାଉ। ୱି ରିଜଏସ୍ ଇନ୍ ଦ୍ୟାଟ୍ ଫ୍ରିଡମ୍ ଇଭିନ୍ ଦୁ କ୍ଲାଉଡ୍ ସରାଉଣ୍ଡ ଅସ୍, ଆଣ୍ଡ ମେନି ଅଫ୍ ଆୱର ପିପଲ୍ ଆଣ୍ଡ ସୋରୋ ଷ୍ଟ୍ରାଇକ୍ ଇନ୍ ଡିଫିକଲ୍ଟ ପ୍ରୋବ୍ଲେମ୍ସ ଏନ୍କମ୍ପାସ୍ ଅସ୍, ଅର୍ଥାତ୍ ୱି ରିଜଏସ୍ ଆୱର ଫ୍ରିଡମ୍ ଦୁ କ୍ଲାଉଡ୍ ସରାଉଣ୍ଡ ଅସ୍, ଅର୍ଥାତ୍ ଆମ ଚାରିପଟେ ଦୁ କଷ୍ଟର ସମୟ ଥିଲା। ଏଠି କ୍ଲାଉଡ୍ସର ଅର୍ଥ ବାଦଲ ନୁହେଁ, ଏଠି କ୍ଲାଉଡ୍ସର ଅର୍ଥ ଡିଫିକଲ୍ଟିଜ୍, ଅର୍ଥ ଦୁର୍ଦିନ, ଯେଉଁ ଦୁର୍ଦିନ ଆମର ସ୍ୱାଧୀନତା ପୂର୍ବେ ଆମେ ସାମ୍ନା କରୁଥିଲେ, ଏବେ ତାକୁ ଆମେ କ୍ରସ୍ କରିକି ଆସିଯାଇଛୁ, ଆମେ ତାକୁ ପଛରେ ଛାଡ଼ିକିନି ଏକ ସ୍ୱାଧୀନ ଭାରତରେ ଆସି ପହଞ୍ଚିଛି। ଆଣ୍ଡ ମେନି ଅଫ୍ ଆ ପିପଲ୍ ଆ ସୋର ଷ୍ଟ୍ରାଇକିଂ ଆଣ୍ଡ ଡିଫିକଲ୍ଟ ପ୍ରୋବ୍ଲେମ୍ସ ଏନ୍କମ୍ପାସେସ୍ ଅସ୍, ଏନ୍କମ୍ପାସେସ୍ ଅର୍ଥ କଭର୍, ଘେରି ରହିଥିବା, ଅର୍ଥାତ୍ ଏବେ ବି ସେ ଯେଉଁ କଷ୍ଟରେ ପୀଡ଼ିତ ହୋଇଥିବା ଲୋକମାନେ ଏବେ ବି ଘେରି ରହିଛନ୍ତି। ବଟ୍ ଫ୍ରିଡମ୍ ବ୍ରିଙ୍ଗସ୍ ରେସ୍ପନ୍ସିବିଲିଟିଜ୍, ଅର୍ଥାତ୍ ସ୍ୱାଧୀନତା ଆମକୁ ଏକ ଦାୟିତ୍ୱ ମଧ୍ୟ ଆଣିଦେଇଛି। ଆଣ୍ଡ ବର୍ଡେନ୍ସ ଆଣ୍ଡ ୱି ହାଭ୍ ଟୁ ଫେସ୍ ଦେମ୍ ଇନ୍ ଦ ସ୍ପିରିଟ୍ ଅଫ୍ ଅ ଫ୍ରି ଆଣ୍ଡ ଡିସିପ୍ଲିନ୍ ପିପଲ୍, ଅର୍ଥାତ୍ ବର୍ଡେନ୍ସ ଅର୍ଥ ଲାୟାବିଲିଟିଜ୍, ଅର୍ଥ ଦାୟିତ୍ୱ ସବୁ। ଆମର ସ୍ୱାଧୀନତା ପରେ ଆମର ଦାୟିତ୍ୱ ମଧ୍ୟ ବଢ଼ିଯାଇଛି, ଅର୍ଥ
ଆମେ ଆମର ଦାୟିତ୍ୱକୁ ସାମ୍ନା କରିବା ଏବଂ କେମିତି ଡିସିପ୍ଲିନ୍ ୱେରେ ତାକୁ ତୁଲେଇବା, ଅର୍ଥ ଯେଉଁଟା ଆଗ ସେଇ କାମ ଆଗ କରିବା, ତେଣୁ ଏକ ଠିକ୍ ସ୍ତର ଭାବେ ଆମେ ଆମ ଦାୟିତ୍ୱକୁ କେମିତି ନେଇଯିବା, ଏବେ ସେ ସମୟ ଆସିଯାଇଛି। ଅନ୍ ଦିସ୍ ଡେ ଆୱର ଫର୍ଷ୍ଟ ଥଜ୍ ଗୋ ଟୁ ଦ ଆର୍କିଟେକ୍ଟ ଅଫ୍ ଦିସ୍ ଫ୍ରିଡମ୍, ଦ ଫାଦର୍ ଅଫ୍ ଆୱାର ନେସନ୍। ଆର୍କିଟେକ୍ଟ ଅଫ୍ ଆୱାର ଫ୍ରିଡମ୍ ଅର୍ଥାତ୍ ଦ ଫାଦର୍ ଅଫ୍ ଆୱାର ନେସନ୍, ଫାଦର୍ ଅଫ୍ ଆୱାର ନେସନ୍ ଅର୍ଥ ଆମ ଦେଶର ପିତା, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ତ ଯେହେତୁ ମହାତ୍ମା ଗାନ୍ଧୀ ଆମର ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ ଏବଂ ସ୍ୱାଧୀନତା ଗଢ଼ି ଦେଇଥିଲେ, ଆର୍କିଟେକ୍ଟ ଅର୍ଥ ଗଢ଼ିବା, ଏକ ଦେଶକୁ ସ୍ୱାଧୀନତା ପାଇଁ ଗଢ଼ିଦେବାର କାମ ଆମର ଦେଶର ପିତା ହିଁ କରିଥିଲେ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ହୁ ଏମ୍ବଡିଙ୍ଗ ଦ ଓଲ୍ଡ ସ୍ପିରିଟ୍ ଅଫ୍ ଇଣ୍ଡିଆ ହେଲ୍ଡ ଦ ଲଫ୍ଟ ଅଫ୍ ଟର୍ଚ୍ଚ ଅଫ୍ ଫ୍ରିଡମ୍ ଆଣ୍ଡ ଲିଫ୍ଟେଡ୍ ଅପ୍ ଦ ଡାର୍କନେସ୍ ଦ୍ୟାଟ୍ ସରାଉଣ୍ଡ ଅସ୍, ଯିଏକି ଅନ୍ଧକାରରୁ ଆମକୁ ଆଲୋକ ଦେଖାଇଥିଲେ, ସେ ହେଉଛି ସ୍ୱାଧୀନତାର ଆଲୋକ। ୱି ହାଭ୍ ଅଫନ୍ ବିନ୍ ଅନ୍ୱର୍ଦି ଫ୍ଲାୱର୍ସ ଅଫ୍ ହିଜ୍ ଆଣ୍ଡ ହାଭ୍ ଷ୍ଟ୍ରେଡ୍ ଫ୍ରମ୍ ହିଜ୍ ମେସେଜ୍, ବଟ୍ ନଟ୍ ଓନ୍ଲି ୱି ବଟ୍ ସକ୍ସେସିଭ୍ ଜେନେରେସନ୍ ୱିଲ୍ ରିମେମ୍ବର ଦିସ୍ ମେସେଜ୍ ଆଣ୍ଡ ବିୟର୍ ଦ ଇମ୍ପ୍ରିଣ୍ଟ ଇନ୍ ଦ ହାର୍ଟ୍ସ ଅଫ୍ ଦିସ୍ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆ। ଅର୍ଥାତ୍ ସ୍ୱାଧୀନତାର ଉଜ୍ଜଳତା ସେ ଆଣିଦେଇକିନି ଏକ ଉଦାହରଣ ଦେଇଦେଇଛନ୍ତି, ଯିଏକି କେବଳ ଆମେମାନେ ମନେ ରଖିବାନି, ଆମର ପିଢ଼ି ସେ ମଧ୍ୟ ଆକୁ ମନେ ରଖିବା। ଇମ୍ପ୍ରିଣ୍ଟ ଅର୍ଥ ଛାପ, ଅର୍ଥ ଏ ଯେଉଁ ସ୍ୱାଧୀନତାର ଛାପ ମାରିଥିଲେ ସେ ହେଉଛନ୍ତି ଗାନ୍ଧିଜୀ। ସେ ଜିନିଷକୁ ମନେ ରଖିବା ପାଇଁ କେବଳ ଆମେ ରହିବାନି, ଆମର ପିଢ଼ି ପିଢ଼ି ମନେ ରଖିବ। ଏଭଳି ଲୋକ, ଏଭଳି ମହାନ ଲୋକ ଯିଏକି ଆମ ଦେଶର ଏକ ମହାନ ପୁତ୍ର ମଧ୍ୟ ଥିଲେ, ସେ ଆମ ପାଇଁକି ଏକ ସ୍ୱାଧୀନତାର ଆଲୋକ ମଧ୍ୟ ଦେଖାଇଥିଲେ। ମ୍ୟାଗ୍ନିଫିକେନ୍ସ ଇନ୍ ଦ ଫେଥ୍ ଆଣ୍ଡ ଷ୍ଟ୍ରେଙ୍ଥ ଆଣ୍ଡ କରେଜ୍ ଆଣ୍ଡ ହ୍ୟୁମିଲିଟି, ୱି ସେଲ୍ ନେଭର ଆଲାଉ ଦ୍ୟାଟ୍ ଟର୍ଚ୍ଚ ଅଫ୍ ଫ୍ରିଡମ୍ ଟୁ ବି ବ୍ଲୋନ୍ ଆଉଟ୍। ହାଉ ଏଭର ହାଇ ଦ ୱିଣ୍ଡ ଷ୍ଟ୍ରଙ୍ଗ ଦ ଟେମ୍ପେଷ୍ଟ, ଅର୍ଥାତ୍ ଟେମ୍ପେଷ୍ଟ ଅର୍ଥ ଷ୍ଟ୍ରଙ୍ଗ, ଅର୍ଥ ଝଡ଼, ଅର୍ଥ ଯେତେ ବି ଝଡ଼ ଆସିବ କି ନାହିଁ, ଆମେ ସେଇ ଟର୍ଚ୍ଚ ଅଫ୍ ଫ୍ରିଡମ୍ ଅର୍ଥାତ୍ ସ୍ୱାଧୀନତାର ଆଲୋକକୁ କେବେ ବି ବୁଝେଇବାକୁ ଦେବା ନାହିଁ। ଅନ୍ ଆୱାର ନେକ୍ସଟ ଥଟ୍ ମଷ୍ଟ ବି ଅନ୍ ଅନ୍ନୋନ୍ ଭଲେଣ୍ଟିୟର୍ସ ଆଣ୍ଡ ସୋଲ୍ଜର୍ସ ଅଫ୍ ଫ୍ରିଡମ୍, ହୁ ୱିଦାଉଟ୍ ପ୍ରେଜ୍ ଅର୍ ରିୱାର୍ଡ ହାଭ୍ ସର୍ଭ ଇଣ୍ଡିଆ ଇଭେନ୍ ଇନ୍ ଟୁ ଡେଥ୍। ପରବର୍ତ୍ତୀରେ ଆମେ ସେମାନଙ୍କୁ ମଧ୍ୟ ଭୁଲିବା ଉଚିତ ନୁହଁ, ଯେଉଁ ସୈନିକମାନେ ଦେଶ ପାଇଁ ଲଢ଼ି ନିଜ ଜୀବନ ମଧ୍ୟ ଦେଇଦେଇଥିଲେ। ୱି ଥିଙ୍କ ଅଲ୍ସୋ ଆୱାର ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ ହୁ ହାଭ୍ ବିନ୍ କଟ୍ ଅଫ୍ ଫ୍ରମ୍ ଅସ୍ ବାଇ ପଲିଟିକାଲ ବାଉଣ୍ଡ୍ରିଜ୍ ଆଣ୍ଡ ହୁ ଅନ୍ହାପିଲି କି ନଟ୍ ସେୟାର ଆଟ୍ ପ୍ରେଜେଣ୍ଟ ଇନ୍ ଦ ଫ୍ରିଡମ୍ ଦ୍ୟାଟ୍ ହାଜ୍ କମ୍। ଅର୍ଥାତ୍ ଆମେ ସେମାନଙ୍କୁ ମଧ୍ୟ ମନେ ପକାଇବା ଉଚିତ, ଯେଉଁ ଭାଇ ଭଉଣୀମାନେ ଆମର ରାଜନୀତି କଷ୍ଟ ଦ୍ୱାରା ଦୂରେଇ ଯାଇଛନ୍ତି ଆମଠୁ, ଏବଂ ଆମର ଏ ଯେଉଁ ସ୍ୱାଧୀନତା ପାଇବାର ଖୁସି ଆମେ ଅନୁଭବ କରୁଛେ, ସେ ଜିନିଷରୁ ବି ମଧ୍ୟ ଦୂରେଇ ଯାଇଛନ୍ତି। ସେମାନଙ୍କୁ ଆମେ ଆମ ମନ ଭିତରେ ଜାଗ୍ରତ ରଖିବା, ସେମାନେ ମଧ୍ୟ ଜାଣିପାରନ୍ତୁ ଆମେ କେମିତି ଏ ସ୍ୱାଧୀନ ଭାରତକୁ ଜୀବନଯାପନ କରିବା। ଦ ଫ୍ୟୁଚର୍ ବିକମ୍ସ ଟୁ ଅସ୍ ୱେରେଭର୍ ୱି ଗୋ ଆଣ୍ଡ ୱାଟ୍ ଶାଲ୍ ବି ଏଣ୍ଡେଭର୍ ଟୁ ବ୍ରିଙ୍ଗ ଫ୍ରିଡମ୍ ଆଣ୍ଡ ଅପରଚୁନିଟି ଟୁ ଦ କମନ୍ ମ୍ୟାନ୍, ଟୁ ଦ ପିଜନ୍ସ ଆଣ୍ଡ ଦ ୱାର୍କର୍ସ ଅଫ୍ ଇଣ୍ଡିଆ, ଟୁ ଫାଇଟ୍ ଆଣ୍ଡ ପୋଭର୍ଟି ଆଣ୍ଡ ଇଗ୍ନୋରାନ୍ସ ଆଣ୍ଡ ଡିଜିଜ୍, ଟୁ ବିଲ୍ଡ ଅପ୍ ଅ ପ୍ରସ୍ପରସ୍ ଡେମୋକ୍ରାଟିକ୍ ଇଣ୍ଡିଆ ଆଣ୍ଡ ପ୍ରୋଗ୍ରେସିଭ୍ ନେସନ୍। ଦ ଫ୍ୟୁଚର୍ ବିକମ୍ସ ଟୁ ଅସ୍ ୱେରେଭର୍ ଡୁ ୱି ଗୋ ଆଣ୍ଡ ୱାଟ୍ ଶାଲ୍ ବି ଇଣ୍ଡେଭର୍, ଅର୍ଥାତ୍ ଆମ ଭବିଷ୍ୟତ ଆମକୁ ଡାକରା ଦେଉଛି, ଆମେ ଯିବୁ କି ନାହିଁ ଓ ଆମର ଉଦ୍ୟମ କ'ଣ,
ଆମକୁ ସାଧାରଣ ଲୋକ ଯେମିତିକି ଆୱାର କମନ୍ ମ୍ୟାନ୍ ଟୁ ଦ ପିଜେଣ୍ଟସ୍ ଆଣ୍ଡ ୱାର୍କର୍ସ ଅଫ୍ ଇଣ୍ଡିଆ, ଆମର କୃଷକ ଶ୍ରମିକ ଓ ସୁଯୋଗ ଆଣିଦେଉଥିବା ପ୍ରତ୍ୟେକ ଲୋକ, ଟୁ ଫାଇଟ୍ ଆଣ୍ଡ ପୋଭର୍ଟି ଆଣ୍ଡ ଇଗ୍ନୋରାନ୍ସ ଆଣ୍ଡ ଡିଜିଜ୍, ଟୁ ବିଲ୍ଡ ଅପ୍ ଅ ପ୍ରସ୍ପରସ୍ ଆଣ୍ଡ ଡେମୋକ୍ରାଟିକ୍ ଆଣ୍ଡ ପ୍ରୋଗ୍ରେସିଭ୍ ନେସନ୍, ଅର୍ଥାତ୍ ଆମେ ଏହିସବୁକୁ ଦୂରେଇଦେବା, ଆମର ପୋଭର୍ଟିକୁ ଆମର ଦାରିଦ୍ର୍ୟତାକୁ ଦୂରେଇଦେବା, ଆମର ଇଗ୍ନୋରାନ୍ସ ଅର୍ଥ ଭେଦଭାବ ଜାତି ରୋଗ ଏସବୁଠୁ ଆମେ ଦୂରେଇକି ଏକ ସ୍ୱତନ୍ତ୍ର ଏବଂ ସୁନ୍ଦର ଭବିଷ୍ୟତ ଗଢ଼ିବା, ଆମ ଭାରତକୁ ଏକ ଏମିତିଆ ରାଜ୍ୟ ବନେଇବା, ଏମିତିଆ ଦେଶ ବନେଇବା ଯେ କି ସବୁ ଲୋକଙ୍କର ସମାନ ଅଧିକାର ଥିବ, ପ୍ରତ୍ୟେକ ପୁରୁଷ ପ୍ରତ୍ୟେକ ସ୍ତ୍ରୀ ଲୋକ ସମସ୍ତଙ୍କର ସମାନ ଅଧିକାର ଥିବ, ଏଭ୍ରି ଇକୋନୋମିକ ପଲିଟିକାଲ ଇନଷ୍ଟିଟ୍ୟୁସନ୍ସ ୱିଚ୍ ବି ଏନ୍ସିଓର ଜଷ୍ଟିସ୍ ଆଣ୍ଡ ଫୁଲନେସ୍ ଅଫ୍ ଲାଇଫ୍ ଟୁ ଏଭ୍ରି ମ୍ୟାନ୍ ଆଣ୍ଡ ଓମେନ୍, ଯେଉଁଥିରେକି ସବୁ ବିଭାଗରେ ପଲିଟିକାଲ ରାଜନୈତିକ ହେଉ କିମ୍ବା ଇନଷ୍ଟିଟ୍ୟୁସନ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ପାଠପଢ଼ା ହେଉ ପ୍ରତ୍ୟେକ କାମ ହେଉ ସବୁ କ୍ଷେତ୍ରରେ ସବୁ ପୁରୁଷ ଏବଂ ସ୍ତ୍ରୀମାନଙ୍କୁ ବି ସମାନ ଅଧିକାର ମିଳୁ, ୱି ହ୍ୟାଭ୍ ହାର୍ଡ ୱାର୍କ ଅହେଡ୍, ଦେର୍ ଇଜ୍ ନୋ ରେଷ୍ଟିଂ ଫର୍ ଏନି ୱାନ୍ ଅଫ୍ ଅସ୍, ୱି ରିଡିମ୍ ଆୱାର ପ୍ଲେସ୍ ଇନ୍ ଅଲ୍, ୱି ମେକ୍ ଅଲ୍ ଦ ପିପଲ୍ ଅଫ୍ ଇଣ୍ଡିଆ ୱାଟ୍ ଡେଷ୍ଟିନି ଇନ୍ ଡିଡ୍ ଦେମ୍, ୱି ଆର୍ ଦ ସିଟିଜନ୍ ଅଫ୍ ଗ୍ରେଟ୍ କଣ୍ଟ୍ରି ଫର୍ ଦ ଭର୍ଜ ଅଫ୍ ବୋଲ୍ଡ ଆଡ଼ଭାନ୍ସ, ଅର୍ଥାତ୍ ୱି ହ୍ୟାଭ୍ ଟୁ ୱାର୍କ ହାର୍ଡ, ଆମକୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ୱିଦାଉଟ୍ ଏନି ରେଷ୍ଟିଂ, ଅର୍ଥାତ୍ ବିନା ବିଶ୍ରାମ ଆରାମ କରିବା ନ କରିକି ଆରାମକୁ ତ୍ୟାଗ କରିକିନି ଆମେ କଠିନରୁ କଠିନ ପରିଶ୍ରମ କରିବା, କ'ଣ ପାଇଁକି ଆମେ ଯେଉଁ ପ୍ରତିଜ୍ଞା କରିଥିଲେ ଏକ ସ୍ୱତନ୍ତ୍ର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁକି ସେସବୁକୁ ପରିପୂର୍ଣ୍ଣ କରିବା ପାଇଁକି ଆମେ କଠିନ ପରିଶ୍ରମ କରିବା, ଆମେ ଆମର ଲକ୍ଷ୍ୟସ୍ଥଳରେ ଏକ ପହଞ୍ଚି ପାରିବା, ୱି ଆର୍ ଦ ସିଟିଜେନ୍ ଅଫ୍ ଗ୍ରେଟ୍ କଣ୍ଟ୍ରି, ଆମେ ଏକ ମହାନ ଦେଶର ନାଗରିକ, ତେଣୁ ଏହା ଆମର ଦାୟିତ୍ୱ ମଧ୍ୟ, ସ୍ୱାଧୀନତା ପରେ ଆମର ଦାୟିତ୍ୱ ମଧ୍ୟ ଅଛି କି ଆମେ ଆମର ଦେଶକୁ ଏକ ସ୍ୱତନ୍ତ୍ର ଏବଂ ଉଜ୍ଜଳ ଭାରତ ବନେଇବା, ୱି ହ୍ୟାଭ୍ ଟୁ ଲିଭ୍ ଆଉଟ୍ ଦ୍ୟାଟ୍ ହାଇ ଷ୍ଟାଣ୍ଡାର୍ଡ ଅଲ୍ ଅଫ୍ ଅସ୍ ଟୁ ହ୍ୱାଟ୍ ଏଭର୍ ରିଲିଜିଅନ୍ ୱି ବିଲଙ୍ଗ୍ ଆର୍ ଇକ୍ୱାଲ୍ ଦ ଚିଲ୍ଡ୍ରେନ୍ ଅଫ୍ ଇଣ୍ଡିଆ ୱିଥ୍ ଇକ୍ୱାଲ୍ ରାଇଟ୍ସ privileges and obligations. We cannot encourage communalism or narrow-mindedness, for no nation can be great whose people are narrow in thought or in actions. Arthat ame ama desaku ebhari story rakhiba jothire whatever religion may be ame amaro jati bhedaku dekhibani, ଅର୍ଥାତ୍ ଆମ ଦେଶର ପ୍ରତ୍ୟେକ ପିଲାମାନେ ସମାନ ଅଟନ୍ତି, ଅର୍ଥାତ୍ ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତଙ୍କର ସବୁ କ୍ଷେତ୍ରରେ ସମାନ ଅଧିକାର ଅଛି, ୱି କ୍ୟାନ୍ ନଟ୍ ଏନକରେଜ୍ କମ୍ୟୁନାଲିଜିମ୍, ଆମେ କେବେ ବି ଏକ ସାମ୍ପ୍ରଦାୟିକ କିମ୍ବା ସଂକୀର୍ଣ୍ଣ ମନୋଭାବକୁ ପ୍ରୋତ୍ସାହିତ କରିବାନି, ଯେଉଁ ଦେଶରେ ଏସବୁ ଜିନିଷକୁ ପ୍ରୋତ୍ସାହିତ କରାଯାଏ ସେ ଦେଶ କେବେ ବି ମହାନ ହୋଇପାରେ ନାହିଁ, ଟୁ ଦ ନେସନ୍ସ ଆଣ୍ଡ ଦ ପିପଲ୍ ଅଫ୍ ଦ ୱାର୍ଲ୍ଡ ୱି ସେଣ୍ଡ ଗ୍ରିଟିଂସ୍ ଆଣ୍ଡ ପ୍ଲିଜ୍ ଆର୍ସେଲ୍ଭସ୍ ଟୁ କୋପରେଟ୍ ୱିଥ୍ ଦେମ୍ ଆଣ୍ଡ ଇନ୍ ଫର୍ଦରିଂ ପିସ୍ ଫ୍ରିଡମ୍ ଆଣ୍ଡ ଡେମୋକ୍ରାସି, ଅର୍ଥାତ୍ ଆମେ ଆମ ଦେଶରେ ଆମ ଦେଶବାସୀମାନଙ୍କୁ ସୁଖ ସମୃଦ୍ଧି ପାଇଁ ଗ୍ରିଟ୍ କରିବା, ଅର୍ଥାତ୍ ଅଭିନନ୍ଦନ ପଠାଇବା, ଅର୍ଥ ଶାନ୍ତି ସ୍ୱତନ୍ତ୍ର ଏବଂ ଗଣତନ୍ତ୍ର ବିକାଶ ଦିଗରେ ଆମେ ସେମାନଙ୍କ ସହିତ ସହଯୋଗ କରିବା, ଆଣ୍ଡ ଟୁ ଇଣ୍ଡିଆ ଆୱାର ମଚ୍ ଲଭ୍ଡ ମଦରଲ୍ୟାଣ୍ଡ ଦ ଏନ୍ସିଏଣ୍ଟ
eternal and the avenue we may pay our revenge homage and we bind ourselves afresh to her service. अर्थात आमे आम पृथ्वीर देशर सबु लोक मानक अभिनंदन पठाइवा एवं संकल्प करिवा जे शांति स्वतंत्रता एवं गणतंत्रता विकास दिगकु आमे सेमानक सहित सहयोग करिवा एवं अति प्राचीन तथा चिर नूतन आमर प्रिय मातृभूमि को भारतवर्षर उद्देश्य रे प्रेरित ओ पुनर्बार ताकु शपथ करिबा जे आमे जेमिति आम देश रे सब लोक मानको भल भाबरे सेवा करिबा ओ दारिद्रता दूर करिबा ओ सब लोकंकर दुख कष्ट को दूरै पारिबा एवं समस्तंकु समान अधिकार मध्ये देई पारिबा ताहले आम भारत रे एक उज्ज्वल भारत गढ़ी पारिबा। तो पिला माने आमे ए विषय रे आमे प्रतिज्ञा नेउचे केमिति आम देश को एक उज्ज्वल भारत भाबे गढ़ीबा। धन्यवाद।